କଲେଜ ଛକଠାରୁ CPIML ଲିବରେସନ ଗଜପତି ପକ୍ଷରୁ 17 ଦାବି ନେଇ ରାଲି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କଲେଜ ଛକଠାରୁ ଆଜି ସୋମବାର ଦିନ 11 ବେଳେ CPIML ଲିବରେସନ ଗଜପତି ପକ୍ଷରୁ 17 ଦାବି ନେଇ ଏକ ରାଲି ଅନୁଷ୍ଠିତ ହୋଇଛି। CPIML ଲିବରେସନ ଗଜପତି ଏବଂ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ଗଜପତି ଜିଲ୍ଲା କମିଟି ପକ୍ଷରୁ ଆୟୋଜିତ ଏହି ରାଲିରେ ରାଜ୍ୟସଭାପତି ଶ୍ରୀ ତିପତି ଗମାଙ୍ଗଙ୍କ ନେତୃତ୍ୱରେ ବହୁ ଦଳୀୟ ନେତା ଓ କର୍ମୀମାନେ କଲେଜ ଛକଠାରୁ ବାହାରି ନଗର ପରିକ୍ରମା ପୂର୍ବକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ଦାବି ଯଥା ଶ୍ରମିକ ମଜୁରୀ ବୃଦ୍ଧି, ମହିଳା ସୁରକ୍ଷା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଟଙ୍କା ବୃଦ୍ଧି ଭଳି ବିଭିନ୍ନ ଦାବିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୋ ନାଁ ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ 17 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବି ପତ୍ର ପ୍ରଦାନ କରିଛି। ସେଥିରେ ମୁଖ୍ୟ କାରଣ ହେଉଛି ଗଜପତି ଜିଲ୍ଲାରେ ବିଭିନ୍ନ ଆଦିବାସୀ ଗାଁ ବେତପଡ଼ା ଅଛି, ସେମାନଙ୍କୁ 200 ପରିବାର ଅଛନ୍ତି। ଉପଲଳାର ସବର ସାହିରେ ଅଛନ୍ତି ଏବଂ ବବିତା ସବର ବୋଲିକି ଅଛି, ଗାରାବନ୍ଧର ଗୋଟେ ମହିଳା, ଏମାନଙ୍କୁ ନ୍ୟାୟ ମିଳିନି। ତେଣୁ ଆମେ ଦାବି କରୁଛୁ ଆଦିବାସୀ ଲୋକଙ୍କର ଯେଉଁ ପୂର୍ବପୁରୁଷର ଯେଉଁ ଦଖଲ ଥିବା ସେମାନଙ୍କୁ ଘର ଦିଅପଟେ ଦିଆଯାଉ। ଆଦିବାସୀ ଲୋକଙ୍କର ଯେଉଁ ନ୍ୟାୟ ପାଇବେ, ପୋଲିସ ଷ୍ଟେସନ ଯାଇଛନ୍ତି ଯେଉଁ ମହିଳାମାନେ, ସେମାନଙ୍କୁ ହେଉଛି ନ୍ୟାୟ ଦେବା ପରେ। ଅନ୍ୟପକ୍ଷରେ ଓଡ଼ିଶା ସରକାର ହେଉଛି 300 ୟୁନିଟ ବିଜୁଳି ଯୋଗେଇ ବୋଲେ ଆଜି ପର୍ଯ୍ୟନ୍ତ ହେଉଛି ବିଜୁଳି ଯୋଗାଇ ଦିଆଯାଇନି ଏବଂ ଜଙ୍ଗଲ ଜମିର ପଟା, ଘର ଦିଅ ପଟା ଆମେ ଦାବି କରୁଛୁ ସମସ୍ତଙ୍କୁ ଦିଆଯାଉ। କିନ୍ତୁ ଓଡ଼ିଶା ସରକାର, କେନ୍ଦ୍ର ସରକାର କମ୍ପାନୀ ନାଁରେ ହେଉଛି ଆଜି ଆମ ଜମି ଜଙ୍ଗଲକୁ ଲୁଟ୍ କରିବା ପରେ ଚେଷ୍ଟା କରୁଛି। ତାପରେ ପରେ ସବୁ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତଙ୍କୁ 5 ଲକ୍ଷ ଟଙ୍କା ଇନ୍ଦିରାବାସ ବାବଦରେ ଦିଆଯାଉ। NGNRI କାମରେ ହେଉଛି ବର୍ଷକୁ 200 ଦିନ ଏବଂ ଦୈନିକ 600 ମଜୁରୀ ଦିଆଯାଉ। ଖାଦ୍ୟ ସୁରକ୍ଷା ଆଇନରେ ସବୁ ପ୍ରକାର ହେଉଛି ଚାଉଳ, ଡାଲି, ସବୁ ପ୍ରକାର ଖାଦ୍ୟ ଯୋଗାଇ ଦେବା ଦାବି ଉପରେ ଆଜି ଆମେ ଦାବି କରୁଛୁ, 17 ଦାବି ଉପସ୍ଥାପନ କରୁଛୁ। ଯଦି ସରକାର ଯଦି ମାନିବ ନାହିଁ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ, ସେଥିପାଇଁ ପ୍ରଶାସନ ଦାୟୀ ରହିବେ।